ଦୀର୍ଘ ଦଶ ଘଣ୍ଟାର ବର୍ତ୍ତମାନ ଇଏ ଯୋଉ ପ୍ରକ୍ରିୟା ଚାଲିଛି, ଯେମିତି ସେମାନଙ୍କୁ ସେମାନଙ୍କୁ ଉଦ୍ଧାର କରାଯିବ ସେ ଭିତରେ ଯଦି କହିବା, ପୂର୍ବରୁ 9 ଜଣ ମୃତ ଶରୀର ଯେହେତୁ 3ଟି ମେଡିକାଲରେ ପହଞ୍ଚିଥିଲା ପରବର୍ତ୍ତୀ ସମୟରେ, ବର୍ତ୍ତମାନ 2ଟି ପୁଣି ଶବକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସିଧାସଳଖ ଆମେ ଚିତ୍ର ଦେଖେଇବୁ, ଦେଖନ୍ତୁ ଏ ବର୍ତ୍ତମାନ ଦୁଇଟା ଶବକୁ ବର୍ତ୍ତମାନ ସେମାନେ ଉଦ୍ଧାର କରିକି ସିଧାସଳଖ ଏ ବିଜୟନଗର ସରକାରୀ ମେଡିକାଲ ଶବ ବ୍ୟବଚ୍ଛେଦ ଗୃହ ପାଖରେ ବର୍ତ୍ତମାନ ପହଞ୍ଚନ୍ତି। ଯେହେତୁ କର୍ମଚାରୀ ଆସିବେ, ସେମାନଙ୍କୁ ଉଦ୍ଧାର କେମିତି ଶବ ବ୍ୟବଚ୍ଛେଦ ଗୃହକୁ ନେବେ ତାକୁ ନେଇ ବର୍ତ୍ତମାନ ଦେଖିବେ। ସିଧା ତାଙ୍କ ସମସ୍ତ ପରିବାର ଏଠି ଅଛନ୍ତି, ପରିବାର ଭିତରେ ଏଠି କହିବା, ବର୍ତ୍ତମାନ ଏଠି ଆମ୍ବୁଲାନ୍ସ ଭିତରେ ଶବକୁ ବର୍ତ୍ତମାନ ରଖାଯାଇଛି। ତାହା ସହିତ ଏଠି କେମିତି ଶବକୁ ଉଦ୍ଧାର କରାଯିବ ତା ପାଇଁ ମଧ୍ୟ ବିଭାଗ ଅଧିକାରୀ ମାନେ ଘଟଣାସ୍ଥଳରେ ଅଛନ୍ତି। ଗୋଟିଏ ପକ୍ଷରେ ଦେଖୁଛନ୍ତି ବର୍ତ୍ତମାନ ଶବ ଉଦ୍ଧାର କରିବା ସହିତ, ତାହା ସହିତ ଏଠି ପରିବାରଙ୍କ ସାଙ୍ଗରେ ସମସ୍ତ ଉପସ୍ଥିତ ଅଛନ୍ତି। ଗୋଟିଏ ପକ୍ଷରେ ସମସ୍ତ ଅଧିକାରୀ ଅଛନ୍ତି, କେମିତି ବ୍ୟବସ୍ଥା କରାଯିବ, ପରିବାର ଲୋକଙ୍କୁ କେମିତି ହସ୍ତାନ୍ତର କରାଯିବ, ଯେ ଘଟଣାସ୍ଥଳରୁ ଯେହେତୁ ଏ ଦୁଃଖଦ ଘଟଣା, ଏ ଦୁଃଖଦ ଘଟଣା ନେଇକି ଯଦି ସିଧାସଳଖ ଆମେ କହିପାରିବା 400ରୁ ଉର୍ଦ୍ଧ ଲୋକ ବଗିରୁ ବାହାର କରିଛନ୍ତି। ବାହାର କରିବା ପରେ ପାଖାପାଖି 49ରୁ 49ରୁ ଉର୍ଦ୍ଧ ଏଇଟା ଆହତ ଥିବା ବେଳେ ଏଠି ସିଧାସଳଖ ମାଇନର ଇଞ୍ଜୁର ଯେଉଁମାନେ ଅଛନ୍ତି 22 ଜଣ, ସେଥିଭିତରେ ଚିହ୍ନଟ କରିଛନ୍ତି 49 ଭିତରୁ 22 ଜଣଙ୍କୁ ମାଇନର ଇଞ୍ଜୁର କରାଯାଏ, ଇଞ୍ଜୁର ଯେହେତୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ସମୟରେ ଯଦି କହିବା ବଳକା ଯାହା ବି ଅଛି ସେଥିମଧ୍ୟରୁ ଜଣେ ମେଜର ଅଛନ୍ତି, ସେମାନଙ୍କୁ ରେଳ ବିଭାଗ ପକ୍ଷରୁ ରାତି ଅଧିଆ 4:30 ବେଳକୁ ଗୋଟେ ଟିମ୍ ପହଞ୍ଚିଲେ। ପହଞ୍ଚିବା ପରେ ସିଧାସଳଖ 40,000 ଟଙ୍କା ଚେକ୍ ଦେବା, 10,000 ଟଙ୍କା ନଗଦ ଦେବା, ପରବର୍ତ୍ତୀ ସମୟରେ ଯେଉଁମାନେ ପ୍ରାଥମିକ ଚିକିତ୍ସା ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୁର ଅଛନ୍ତି ସେମାନଙ୍କୁ 40,000 ଟଙ୍କା ଚେକ୍ ଦେବା, 10,000 ଟଙ୍କା ନଗଦ ଦେବା ଚିତ୍ର ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ଯଦି କହିବା ଅଧରାତ୍ରି ତମାମ ରେଳ ବିଭାଗର ଅଧିକାରୀ, ଆର୍ପିଏଫ୍, ପୁଲିସ ବିଭାଗ, ସରକାରୀ କର୍ମଚାରୀ ସମସ୍ତ ଉପସ୍ଥିତିରେ ବର୍ତ୍ତମାନ ସବୁପରେ ରେସ୍କ୍ୟୁ ଚାଲିଛି। ଆମେ ସିଧାସଳଖ ପରିବାର ବର୍ଗ ଅଛନ୍ତି, ତ ଆମେ ସିଧା ତାଙ୍କୁ ମୋର ପ୍ରତିକ୍ରିୟା ନେବା। ମିୟୁରି ଆକାଣ୍ଡି କପ୍ ସାମ୍ବାଣ୍ଡି ଦିନକୁ ଉନର ମି ଏଇଟା ଉତ୍ତର ମାଇନା మేటర్ మీకు ఎలా కబురు వచ్చింది, ఎక్కడికి వెళ్ళరు, ఏ టైంలో ఏంటి చెప్పి ఇంటి నుంచి వెళ్ళరు? రోజు పనికి వెళ్తారండి, విజయ కొత్త వలస పనికి వెళ్తారు అతను. ఈ రోజులాగే ఈ రోజు కొన్ని కూడా వెళ్ళరు, వెళ్ళి 6:30 అయ్యింది పనికి అయిపోయింది। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।